ଆଜ୍ଞା ଟିକେ ଆଜି ଗଜପତି ଆଡ଼େ ଯିବା, ତାହିଁରେ ଲୋକମାନେ ବିଶ୍ୱାସ କରିବେ ଯୋଉଡ଼ା ଆକା ହେଇଥାଉ, ବର୍ଷା ଦିନ ହଉ ଖରା ଦିନ ହଉ ଶୀତ ଦିନ ହଉ ଆକା ସେମାନେ କିଛି କାମ କରିବାକୁ ଯିବା ପୂର୍ବରୁ ଫୁଲ୍ ପ୍ରିପେୟାର ହେଇକି ଆକା ଯାଇପାରିବେନି, ଭାବୁଛନ୍ତି ଓଲଟା ଓଲଟା କହୁଛି ବୋଲି ନା ସତ କହୁଛି, ସେମାନେ ପ୍ରିପେୟାର ମାନେ ଫିଟ୍ଫାଟ୍, ଆମେ କୁଆଡ଼େ ମାର୍କେଟ୍ ଗଲେ କୁଆଡ଼େ ବନ୍ଧୁ ଘର ଗଲେ କୁଆଡ଼େ କାର୍ଯ୍ୟ କରିବାକୁ ଗଲେ କ'ଣ କିଣିବାକୁ ଗଲେ କେତେ ଚଇନ ଫିଟ୍ ହେଇକି ଯାଉଛେ ନା, ସେମାନେ ଯାଇପାରିବେ, ତାଙ୍କ ଭାଗ୍ୟରେ ସେଇସବୁ ନାହିଁ, ଯୁଆଡ଼େ ଯିବେ ହେଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବାକୁ ପଡ଼ିବ, ଆପଣ ଭାବିବେ ତାଙ୍କ ଦେଶରେ କ'ଣ ହାଫ୍ ପ୍ୟାଣ୍ଟ ଖାଲି ପିନ୍ଧୁଛନ୍ତି, ଦେଶ କ'ଣ ଗଜପତି କହୁଛି ପରା, ତାହିଁରେ ଦେଖିବେ ଚାଲନ୍ତୁ କ'ଣ ପାଇଁ ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା ଆସିବା କରିପାରିବେ, ଖାଲି ହାଫ୍ ପ୍ୟାଣ୍ଟ ନୁହଁ ବା ତାହିଁରେ ଗାମୁଛା ବି ପିନ୍ଧୁଛନ୍ତି, ଚାଲୁନାହାନ୍ତି ଦେଖି ଆପଣ ଭାବିବେ ଚାନ୍ଦିନୀ କ'ଣ ଆମକୁ ନଈ ଆଡ଼େ ନେଇ ଆସିଲାଣି, ଆଜ୍ଞା ମୁଁ ନଈ ଆଡ଼େ ନେଇକି ଆସିଲି, ତାର ବଡ଼ କାରଣ ହେଉଛି ଆପଣଙ୍କୁ ମୁଁ ନଈ ଦେଖେଇବି, ନଈ କ'ଣ ଆପଣ ଦେଖିନାହାନ୍ତି ଦେଖିଛନ୍ତି, ହେଲେ ନଈରେ ଥିବା ଅସୁବିଧା ଆପଣ ଦେଖିନଥିବେ, ଦେଖନ୍ତୁ ଦେଖିଲେ ତ କେମିତି ଲୋକମାନେ ପାଣିରେ ପଶି ପଶିକି ସାଇକେଲ ଧରି ଧରିକି ସେପଟକୁ ଯାଉଛନ୍ତି, ହେଇଟି ଗୋଟେ ଭାଇନା ଏପଟେ ଲୁଗା ପାଲଟିଲେଣି, ମାନେ ସେ ଯୋଉ ଗାମୁଛା ପାଲଟିଲେଣି ସେପଟକୁ ଆସିବେ ବୋଲି, କି ଅବସ୍ଥାରେ ଭାଇ, ଭାବିଲେ ଏପଟର ଲୋକ ସେପଟକୁ ଯିବାକୁ ହେଲେ ନଈ ଭିତରଟାରେ ପଶିକି ଯିବେ, ଆଚ୍ଛା ଯଦି ନଈରେ କୁମ୍ଭୀର ପଳେଇ ଆସିବ, ଏ ନାଇଁରେ ଭାଇ କାଠୁଡ଼ା ହେଇଯିବ ପୁରା, ଏ ବାପା ଏଇଠି ପୁରା ଟେନସନରେ ଭାଇ, ଏ ଭାଇ ଏ ପାଣିରେ ପଶିଯିବା ମୋତେ ବଡ଼ ଡର, ସତେ ବା ଏଇଠି ପିଲାମାନେ ସ୍କୁଲ ବି ଯାଉଥିବେ, ଲୋକମାନେ ବଣିଜ କରିବାକୁ ଯାଉଥିବେ କି ଅଫିସ ଯାଉଥିବେ, ଏଇଠି ଡଙ୍ଗାଟେ ବି ନାହିଁ, ଡଙ୍ଗାଟେ ଥିଲେ ହେଲେ ଆଜିକା ଦିନରେ କିଏ ଡଙ୍ଗାରେ ଯିବା ଆସିବା କରୁଛି କିଏ, ସବୁଠି ଏକା ପୋଲ ଫୋଲ ହେଇଛି, ଏଠି କ'ଣ ପୋଲ ହେଇନି, ହେଇଛି ନା ଆଉ ଦୁଇଟା ଖୁଣ୍ଟ ପୋତା ହେଇଛି ପୁରା ଉଦୁବତି ଜଳିଲା ଭଳିଆ, ଦେଖୁନାହାନ୍ତି ଏ ଖୁଣ୍ଟ ବର୍ଷ ବର୍ଷ ଧରି ଏଇଠି ଛିଡ଼ା ହେଇଛି, କାଳେ ଲୋକ ଭାସିଯିବେ ସେ ଦେଖିକି ନେଖିକି ରଖିବ, ଆଜ୍ଞା ମୁଁ ହେଉଛି ଖୁଣ୍ଟ, ମୋର ଆତ୍ମା କାହାଣୀ ହେଉଛି ମୁଁ ବର୍ଷ ବର୍ଷ ଧରିକି ଆକା ଏଇଠି ଥିଲି, ଲୋକମାନେ ପାଣିରେ ପଶିକି ଯାଆନ୍ତି, ଅଧା ଭାସି ଯାଆନ୍ତି, କିଏ ବୁଡ଼ି ଯାଆନ୍ତି, କିଏ ନାକରେ ପାଣି ପିଇକି ପୁଣି ଉପରକୁ ଉଠନ୍ତି, ଏ ଆକା ସବୁ ମୁଁ ଦେଖିଛି, ଭଗବାନ କିସ କହିବ, ଏଇଟା କେଲି ନଥିଲା ବା ସତ ଥିଲା, ଆଜ୍ଞା ଏ ନଦୀର ନାଁ ହେଉଛି ମହେନ୍ଦ୍ର ତନେୟା ନଦୀ, ଆଉ ଏଠି ଆକା ଯେଉଁ ଦୁଇଟା ଖୁମ୍ବ ଦେଖୁଛନ୍ତି ପୋଲ ହବାର ପ୍ରଥମ ପର୍ଯ୍ୟାୟ, ସେଇଟା 2008 ଆକା ଛିଡ଼ା ହେଇଛି, ଆଉ କେତେ ହେଲାଣି 2021 କେତେ ବର୍ଷ ହେଇଛି, ଏଇ ତ ଅଳ୍ପ ଦିନ ହେଇଛି ଆଉ ହେଇଯିବନି ହେଇଯିବ, 2008 ତ ଏବେ ଗଲା ଆଉ 2021 ତ ଏବେ ହେଲା, ଆଉ ହବ ତ ପୋଲ ଲୋକ ଯିବେ ଆଉ, ଭାଇରେ ଚାହିଁ ଚାହିଁକି ଲୋକ ବୁଢ଼ା ହେଇଯିବ, ପୋଲରେ ଚଢ଼ିକି ଯିବି, ପୋଲ ହବ ନା ଇଏ ଚଢ଼ିକି ଯିବ ବୁଝିଲେ, ଆଜ୍ଞା ଏତିକି ବର୍ଷ ଭିତରେ 3-4 ପୋଲ ପାଇଁ ଟଙ୍କା ଆକଳନ ହେଉଛି, ହେଉଛି ଭାଙ୍ଗି ଯାଉଛି, ହେଲେ ଏଠି ଏତେ ବର୍ଷ ହେଲାଣି ଯେତେବେଳେ ଏଇ ଦୁଇଟା ଖୁଣ୍ଟ ପୋତା ହେଇକି ଅଛି, ଲୋକମାନଙ୍କୁ ଆଶ୍ୱାସନା ମିଳିଛି ଏଠି ପୋଲ ହବ, ହବ ନିଶ୍ଚୟ ହବ, ଭାଇ ୟା ଭିତରେ ଇଲେକ୍ସନ୍ ବୋଧେ ଥରେ 2 ଗଲାଣି, ହଉ ଛାଡ଼ନ୍ତୁ ଆଜ୍ଞା, ଏଇଠିକାର ବାସିନ୍ଦା ଜଣେ କ'ଣ କହୁଛନ୍ତି ଶୁଣନ୍ତୁ, ପ୍ରାୟ ସମସ୍ତ ଆମେ ବାଣିଜ୍ୟ କିମ୍ବା ସ୍କୁଲ କିମ୍ବା ମେଡ଼ିକାଲ ଏସବୁ ଏଇ ରାସ୍ତାରେ ଆମେ ଡିପେଣ୍ଡ କରୁଅଛୁ, ତ ଏବେ ପ୍ରାୟ 10 କାମ ଆରମ୍ଭ ହେଇକି କିନ୍ତୁ ଏଯାଏ ସରିନି, 4,000-5,000 ଲୋକ ସଂଖ୍ୟା ଅଛୁ, ବହୁତ ଅସୁବିଧାରେ ଅଛୁ, ଏବଂ ଏଇ ଅସୁବିଧାଟା ସୁଧାରିଲେ ପ୍ରଶାସନ ଆମେ ବହୁତ ଉପକୃତ ହେଇଥାନ୍ତୁ ବୋଲି, ଭାଇନା ସତୁଡ଼େ କହିଲ ବା, ଆରେ ତମର ଏଠି କ'ଣ ଇଲେକ୍ସନ୍ ହେଉଛି ତମେ ଭୋଟ ଦେଉଛ, ତମେ ତାଙ୍କେ କିଛି କହୁନ କିଏ କହୁଛ, ତାପରେ ବି ହଉନି, କେଜାଣି ଆଉ କେତେ ବର୍ଷ ତମେ ଏମିତି ସେ ଖୁମ୍ବଟାକୁ ଦେଖିକି ରହିବ, ମାଆ ଗଙ୍ଗେଇ ଜାଣନ୍ତି, ମାଆ ଗଙ୍ଗା ତ ସେଇଠି ଅଛନ୍ତି, ମାଆ ଗଙ୍ଗା ସିଏ ତାକୁ ଦେଖୁନାହାନ୍ତି, ସେ ଖୁଣ୍ଟ ମାଆ ଗଙ୍ଗାକୁ ଦେଖୁଛି, କେବେ ମୋ ଉପରେ ଲୋକମାନେ ଚଢ଼ିକି ଯିବେ, ହେଲେ ବି ଦେଖିକି ଚଢ଼ିକି ଯିବେ, ହେଲେ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, 10 ହବ ଚାଲିଛି ଆଉ କ'ଣ ପ୍ରଶାସନ କ'ଣ ନେଉଛି କେଉଁ କାମ ଦେଖୁଛି କ'ଣ କରୁଛି ସେଇଟା ଏବେ କି ଜଣାପଡ଼ୁନି, ଏପଟ ଆମର ବହୁତ ଅସୁବିଧା ହେଉଛି ଯେଉଁଥିରେ କି ଆମର ରହିବା ଲୋକମାନେ
ମେଡିକାଲ ହଉ କିମ୍ବା ସବୁକିଛିରେ ଅସୁବିଧା ଆମର। ହେଇ ଦେଖୁନାହାନ୍ତି ସେଇଠି କେମିତି ଫଳକଟା ଝୁଲିଛି, ଫଳକ ଝୁଲିନି ବୋର୍ଡ଼ ଝୁଲିଛି, ସେଥିରେ ନେଖା ନାହିଁ। ଆରେ ଭାଇ ସିଧା କଥା, 8ରୁ ଆସି 21 12 ବର୍ଷ ହେଲାଣି। ହେ ଭାଇ, ଏ ଧରମା ମୁଣ୍ଡି ମାରିବ ବୋଲି ଅପେକ୍ଷା କରିଛନ୍ତି ନୋକେ ମାନେ, ଆଉ ବୁଝିଲେ ମାନିଗଲି ହେ ଆପଣଙ୍କୁ। 12 ବର୍ଷ ହେଇଗଲା, ଖୁଣ୍ଟ ଦୁଇଟା ପଡ଼ିଛି, ଫଳକ ନିଭିଗଲାଣି, ଭାଇ ପୋଲ କେବେ ହବ? ସେ ଭାଇନେ କିଏ କହୁଛନ୍ତି ଶୁଣନ୍ତୁ। ସୂର୍ଯ୍ୟାଲୋକରେ ଲଣ୍ଠନ ଦେଖେଇ ଦେଖେଇ 10 ବର୍ଷ ବିତିଗଲାଣି। 11-12 ଆରମ୍ଭ ହୋଇଥିଲା, ପ୍ରତ୍ୟେକ ଠିକାଦାର ଆସୁଛନ୍ତି, ଆମକୁ ଖାଲି ପ୍ରବର୍ତ୍ତାଇ ମିଛ ପ୍ରତାରଣା ଦେଇକି ଯାଉଛନ୍ତି। ଏଥିରେ କୌଣସି କାର୍ଯ୍ୟକାର ହେଇପାରୁନି। ଏଇଟା ଆମେ ପ୍ରଶାସନକୁ ଭୁଲ ଦେବୁ ନା ଠିକାଦାରକୁ ଭୁଲ ଦେବୁ, ଏଇଟା ମୁଁ ବି ନିଜେ ନିଷ୍ପତ୍ତି ନେଇପାରୁନି, ନିର୍ଣ୍ଣୟ କରିପାରୁନି। ଏକାଥରେ ଆମ ପଞ୍ଚାୟତରେ 2 ବ୍ରିଜ ମାନେ ଷ୍ଟାର୍ଟ ହେଇଥିଲା, ବୁର୍ଜାଙ୍ଗର ଗୋଟେ, ତାପରେ ଆମର ରାୟଗଡ଼ ବ୍ଲକରେ ଆଉ ଗୋଟେ ବଡ଼ ତୁଣ୍ଡି ବୋଲି, ସେଠିକାର ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ କରଡ଼ାସିଂ ପଞ୍ଚାୟତର ଏପର୍ଯ୍ୟନ୍ତ ହେଇପାରୁନି। କ'ଣ ପାଇଁ ହେଇପାରୁନି କିଛି ଜଣାପଡ଼ୁନି, ବୋଧେ ପ୍ରଶାସନ ଠିକାଦାରମାନଙ୍କର କ'ଣ କଥାଟା ବୋଧେ ଛିଣ୍ଡୁନି, ନା PC କାରବାର କଥାଟା ଛିଣ୍ଡି ପାରୁନି, ନା କ'ଣ ସେଇଟା ମାନେ ଆମେ ଭାବୁଛୁ ଖାଲି, ଏଇଥିପାଇଁ ବୋଧେ ହେଇପାରୁନି। ମୁଁ ପ୍ରଶାସନକୁ ନିବେଦନ କରୁଛି ଜଲ୍ଦି ଏ ବ୍ରିଜ୍ଟା କରାଯାଉ, ଯାହାଫଳରେ କି ଲୋକମାନେ ବହୁତ ସୁବିଧା ପାଇପାରିବେ। ଆଜ୍ଞା, ଏ ମ୍ୟାଡ଼ାମ ଜଣକ ସରପଞ୍ଚ ହେଲେ ବି ତାହିଁରେ 12 ଦୁଆର ଶୁଣ୍ଡି ପିଣ୍ଡା ହେଇକି ଆଜ୍ଞା ଆଜ୍ଞା କରି କେତେ ଆକା ରିକ୍ୱେଷ୍ଟ କରିଛନ୍ତି ବୋଲି କହୁଛନ୍ତି, ତାପରେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ବେକାରଟାରେ ମୁଁ ଦୋଷଟେ ଦେଉଥିଲି, ଆଏ ତାହେଲେ ଏଠି କରୁନି କିଏ? ମୋତେ ଲାଗୁଛି ଇଏ ଫୁଲ ଉପରେ ଖେଳ ଚାଲିଛି। ଭଲ ନା, ଯେତେଥର ଆକା ଫଳକ ହବ ତାହିଁରେ ସେତେ ଟଙ୍କା ବଢି ବଢି ଚାଲିବ। ଭାଇ ଏମିତି ଆଉ 100 ବର୍ଷ ବଢେଇ ଦେଲେ ପୋଲ ନ ହଉ, ନୋକ ତ ମରିଯାଇଥିବେ, ପୋଲରେ ଯିବା ବାଲା ନୋକ ନଥିବେ, ପଇସା ଖାଇକି ଚଳୁ କରିଦେଇଥିବେ। ଆଜ୍ଞା, ପୁରା ଅସଲ କଥାଟା ମୁଁ କ'ଣ କହୁଛି ସେଇଟା ଆକା ଶୁଣନ୍ତୁ। ଆଜ୍ଞା, 2008 ମସିହାରେ 4,34,00,000 ଟଙ୍କାରେ ଏଠାରେ ଅଟକଳ ହେଇଥିଲା, ସେତିକି ଟଙ୍କାରେ ଆକା ଏ ବ୍ରିଜ୍ ଏଇଟା ହବ ବୋଲି, ତାପରେ କ'ଣ ହେଲା? 7-8 ବର୍ଷ ହେଇଯାଉଛି ଯିବା ଆସିବା କରିକି। ଯଦି ଦେହ ଖରାପ ହେଲା କେମିତି ଯିବା ହେଉଛନ୍ତି? ବୁଲିକି ଯିବାକୁ ବହୁତ କଷ୍ଟ ହେଉଛି, ଆଉ ନଦୀରେ ବହୁତ ପାଣି ଭରିଗଲେ ବି ଆସିଯା ହେଇପାରୁନୁ, ଆଉ ଦେହ ଖରାପ ହେଲେ ମଧ୍ୟ, ଆଉ ଆଟ ବାଟକୁ ପନିପରିବା ଫଳ ପନିପରିବା ବିକ୍ରି କରିବାକୁ ହେଲେ ମଧ୍ୟ ବହୁତ କଷ୍ଟ ହେଉଛି। ଯେତେବେଳେ ହୁଡ଼ୁ ହୁଡ଼ୁ ବାତ୍ୟା ଆଇଲା ତାହିଁରେ ଏ ନଈରେ ପୁରା ଫୁଲ୍ ପାଣି ଜୋରରେ ଏକା ବହିଲା, ତାପରେ କ'ଣ କଲେ ନକ୍ସା ଚେଞ୍ଜ କରିଦେଇକି 15,17,00,000 ଟଙ୍କାର ପୁଣି ଆକଳନ କରିଦେଲେ, କିନ୍ତୁ ତାପରେ ବି ପୋଲରେ 2 ବାଡ଼ି ତାପରେ ଫାଇନାଲି ଆକା ଆସିଗଲେ ସମାନେ ତିତିଲି, ଆହୁରି ଆକା ପାଣି ବଢ଼ିଗଲା। ନାଇଁରେ ସେଇଟା ଯୋଉ ଆକଳନ ହେଇଥିଲା ସେଇଟା ହବ କିଏ? ହୁସ୍ ହୁସ୍ କୁମିର ହୁସ୍, ଏବେ ଆହୁରି ନେକ୍ସଟ ପୁଣି ଆଉ ଗୋଟେ ଆକଳନ ହେଲା, ପୁଣି 6,05,00,000 ଟଙ୍କା ମଞ୍ଜୁର କରାଗଲା। ଏବେ ପୋଲ ପକ୍କା ହେଇଯାଇଥିବ, ଏଇଟା ଇନଭିଜିବୁଲ ପୋଲ, ଖାଲି କୁଣ୍ଟ ଦିରେ ଦେଖାଯିବ, ଉପରେ କିଛି ନଥିବ। କି ଲୋକମାନେ କି ଅବସ୍ଥା ହଉଛନ୍ତି ଭାବନ୍ତୁ, ଆଜି ଯଦି ଜଣଙ୍କର ଦେହ ବି ଖରାପ ହେଇଯିବ ସିଏ ସେପଟୁ କେମିତି ଯିବ? ଏ ପାଣିରେ ପଶି ପଶି ଯିବ। ଏବେ ପୁଣି ଯୋଉ କୋରୋନା ଫୋରୋନା ଚାଲିଛି ତାହିଁରେ ଲୋକମାନଙ୍କୁ ଥଣ୍ଡା ଜ୍ୱର ହେଇଗଲେ ବି ବଡ଼ ଡର ଲାଗୁଛି, ଜାଗ୍ରତ ରହିବାକୁ କହୁଛନ୍ତି ଡାକ୍ତରମାନେ, ସମସ୍ତେ କହୁଛନ୍ତି। ତାକୁ ଯଦି ସାମାନ୍ୟ ଜ୍ୱରଟେ ହେଇଦିଅ, ସିଏ ଯଦି ସେ ପାଣିରେ ପଶି ପଶି ସେକାନି ଯିବ, ତାପରେ ତାକୁ କୋରୋନା କ'ଣ, ଆହୁରି କ'ଣ କ'ଣ ସବୁ ରୋଗ ଆକା ତାକୁ ହେଇଯିବ। ଏଇଥିରେ ଲୋକମାନେ କୁଆଡ଼େ ଯିବେ ତ କୁଆଡ଼େ ଯିବେ? କମ୍ପ୍ଲେନ୍ ତ ସରକାରଙ୍କୁ କରୁଛନ୍ତି, ଆଜି ସିନା ମୁଁ କହୁଛି, ଆ ପୂର୍ବରୁ ବି ସରକାରଙ୍କ କାନରେ ପଡ଼ିଥିବ, ହେଲେ ସରକାରଙ୍କ ନିଦ ଆକା ଭାଙ୍ଗୁନି, କାନରେ ତୁଳ ଦେଇକି ବସି ପଡ଼ିଛନ୍ତି ଲୋକ ଭୋକୁଛନ୍ତି। 2008-2021 ହେଇଗଲା, ଆଉ କେତେ ଦିନ ଏମାନେ ଏଇ ଅସୁବିଧାରେ ରହିବେ ସେଇଟା ମୁଁ ଜାଣିନି। ଆଶା କରୁଛି ଏମାନଙ୍କର ଯାହା ଟଙ୍କା ବି ଆପଣ ଆକଳନ କରୁଛନ୍ତି, ଆଟଲିଷ୍ଟ ତାଙ୍କର ପୋଲଟା ବନେଇ ଦିଅନ୍ତୁ ଦୟାପୂର୍ବକ।